ତାରି ମାମ ଏତ୍ରୁ ଫେରି ଏତ୍ରୁ ଆଧ କିଲୋମିଟର ପଡ଼ିଥିବ ମୁଇଁ ତ ତେସରେ ତ ମାରେ ହେନା ଫୁଇଁ ମେ ଥାପେରେ ମାରେ ସେ ମାରନ ତ ଠିକ ଅଛି ପୂର୍ଣ୍ଣ ପର୍ଯ୍ୟନ୍ତ କହିଲି ହଉ କହିଲି ପୂର୍ଣ୍ଣ ପରି ମାରେ ସେ ଗୋଟେ ଦୁଇଟା ତ ମାରି ଆଉ ଗଲତିରେ ବାହାରେ ଗଲତିରେ ବାହାରେ ସେଟା ବି ଗୋଟେ ଦୁଇଟା ମାସ ତ ମାରନ ପଡ଼ିବ ଚିପ୍ରୋଲ ତ ଜାନ ଗାଇ ଛୋଡ଼ିଦେଲେ ପଚାଶ ସେଠି ଖାଞ୍ଜା ଖାଞ୍ଜା
भयो दाइ छैन छैन मैले अब ओ भोलि लाग्छ जाउँ सर ल